ଏକ ବିଶେଷ ସୂଚନା, ଯେଉଁମାନେ ପାନ୍ କାର୍ଡ଼ କ୍ଲବ୍ରେ ଏବେ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କୁ ଭିଡ଼ିଓ ଆଉ ଥରେ ଦେଖିଦିଅ, କାରଣ ମୁଁ ଚାହେଁ ନା ଆପଣ ଜଲ୍ଦବାଜିରେ କୌଣସି କାମ ଭୁଲ କରନ୍ତୁ। ବହୁତ ଲୋକ ଭୁଲ କରୁଛନ୍ତି, ନଜରକୁ ଆସିଲାଣି। ପୂର୍ବ ଭିଡ଼ିଓରେ ଆପଣ ଦେଖିଛନ୍ତି ବହୁତ ପ୍ରକାର ରେସ୍ପଣ୍ଡ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କର ଭିଡ଼ିଓ ବହୁତ ପ୍ରକାର ଯାଇଛି, ବମ୍ବେ, ଦିଲ୍ଲୀ, ମାଡ୍ରାସ, ବହୁତ ଆଡ଼େ ଫୋନ ଯାଇ ଫୋନ ଆସୁଛି ମଧ୍ୟ, ସମସ୍ତଙ୍କ ଫୋନ ମୁଁ ରିସିଭ୍ କରୁଛି, କଥା ହେଉଛି। ଯେଉଁମାନେ ଏବେ ବି କଲ୍ କରୁଛନ୍ତି ତାଙ୍କ କଲ୍ ଯିବ, ଟିକେ ୱେଟ୍ କରନ୍ତୁ। ଆଉ ଏ ଭିଡ଼ିଓରେ ଆପଣ ଏଇଆ କହିବାକୁ ଚାହୁଁଛି, ଆପଣ ଥରେ ବୁଝିଗଲେ ଆପଣଙ୍କ ଭୁଲ ଭାଲ ହେବ ନାହିଁ, ଆପଣ ଆଉ ବାରମ୍ବାର ଦେଖିବାକୁ ପଡ଼ିବନି ଅନ୍ୟ କାହା ଭିଡ଼ିଓ, ଯାହା କାରଣ ୟୁଟ୍ୟୁବରେ ବର୍ତ୍ତମାନ ଏଇ ଯେଉଁ ପାନ୍ କାର୍ଡ଼କୁ ନେଇକି ବହୁତ କମ୍ ଭିଡ଼ିଓ ଅଛି, କାରଣ ଏଇଥିରେ ବହୁତ କମ୍ ଏଜେଣ୍ଟ ଥିଲେ, ଆଉ ୟୁଟ୍ୟୁବର ବି ଏତେ ନାହାନ୍ତି ପାନ୍ କାର୍ଡ଼ କଲେ, ତାଙ୍କ ପାଇଁ ସବିଶେଷ ତଥ୍ୟ ନାହିଁ, ଯାହାଫଳରେ ଚ୍ୟାନେଲ ମାଧ୍ୟମରେ ଅନ୍ୟ କେହି ଭିଡ଼ିଓ ଦେବା ସମ୍ଭବପର ହେଇପାରୁ ନାହିଁ। ଆପଣଙ୍କୁ ଲିଟିଲ ଭିଡ଼ିଓ ଅଲରେଡି ମୋର ଦେଇସାରିଛି ଚ୍ୟାନେଲରେ, ଯିଏ ତ ଜାଣିକି କରିପାରୁଛନ୍ତି ଭଲ କଥା, ଯେଉଁମାନେ ନ ଜାଣିପାରୁଛନ୍ତି ସେମାନେ ମୋ ଚ୍ୟାନେଲକୁ ଆଉ ଥରେ ଭିଜିଟ୍ ଦେଖିଦିଅନ୍ତୁ। କ'ଣ କହିବାକୁ ଚାହୁଁଛି, କାରଣ ବହୁତ ଲୋକ ବାହାରେ ରସିଦ ନାହିଁ, ମେଚ୍ୟୁରିଟି ଆମାଉଣ୍ଟ କ'ଣ ପକେଇବେ, ସେ ଯେଉଁ ସରେଣ୍ଡର ଭ୍ୟାଲୁ କ'ଣ ପକେଇବେ, ମେଚ୍ୟୁରିଟି ଡେଟ୍ କେଉଁଠୁ ପାଇବେ, ଆଜି ଏ ଭିଡ଼ିଓରେ କହିବି, ଭିଡ଼ିଓ ଶେଷ ପରିଚିତ ଦେଖିବେ। ଖାଲି ପାନ୍ କାର୍ଡ଼ କ୍ଲବ୍ ନୁହେଁ, ମୋର ଯେକୌଣସି ଭିଡ଼ିଓ ଆପ୍ରେ ମୁଁ ଦେବି, ଖାଲି ସାରା ଇଣ୍ଡିଆ ଆପ୍ରେ, ମାଇକ୍ରୋ ଫାଇନାନ୍ସ, ଏମିତି ବହୁତ ଚିଟ୍ଫଣ୍ଡ କମ୍ପାନୀ ଲୋକଙ୍କର ପଇସା ଲେଟ୍ ବୁଡ଼ିଛି। ମୁଁ ଚାହେଁ ଗୋଟିଏ କଥା, ସେ ଯେଉଁ ସାଇଟ୍ ବି ଆପ୍ଲାଏ ହେଉ, ପଇସା ଲୋକ ପାଇଯିବା ଦରକାର, କାରଣ ଅଲରେଡି ବହୁତ ବର୍ଷ ହେଲାଣି, ଏଟା ଅଲରେଡି ଚାଲିଛି, ଏଟା ବହୁତ ପ୍ରକାର ଇରିଟେଡ଼ ଲୋକଙ୍କ ହେଲେଣି, ପଇସା ପତ୍ର ଖର୍ଚ୍ଚ କରିକି ଲୋକ ବି ଦୌଡ଼ିବାକୁ ଚାହୁଁନାହାନ୍ତି। ଆଉ ଏଇ ଯେଉଁ ସାଇଟ୍ଟି ଖୋଲିଛି ପାନ୍ କାର୍ଡ଼ର, ଏହା କେତେ ଦୂର ସତ୍ୟାସତ୍ୟ ଅଛି, ଆଉ ଏଇ ଭିଡ଼ିଓରେ କହିବି, ସେସବୁ ନିଶ୍ଚିତ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ମାଇଲି ଆପଣଙ୍କ ପାଖରେ ଯାଇକି ସବୁ ଭିଡ଼ିଓ ମୋର ପହଞ୍ଚି ପାରିବ, କାରଣ ଆପଣଙ୍କର ଗୋଟେ ଆଶୀର୍ବାଦ, ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ପାଇଁ ବହୁତ କାମ ଲାଗିବ, ଆଗକୁ ମୋତେ ପ୍ରମାଣ ଦେବ ଅନ୍ୟ ଅନ୍ୟ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ। ଖାଲି ପାନ୍ କାର୍ଡ଼ ରିଲେଟେଡ଼ ନୁହେଁ, ଅନ୍ୟାନ୍ୟ ବହୁତ ଭିଡ଼ିଓ ରାତି ପାଇଲାକୁ ବାହାରୁଛି, ଯାହା ଆପଣ ଜାଣିବା ନିହାତି ଦରକାର, ଯାହା ଡେଟ୍ ଯିବା ପୂର୍ବରୁ। ତ ମୁଁ ଗୋଟେ ଭିଡ଼ିଓ ଲମ୍ବା କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ସବୁ ଜିନିଷ ଆପଣ ବୁଝିଗଲେ ଆପଣ କାମ କରିବାକୁ ସହଜ ହେବ, ତ ସେଥିପାଇଁ ମୁଁ କିଛି ଜିନିଷ ଲେଖିକି ମଧ୍ୟ ରଖିଛି। ପାନ୍ କାର୍ଡ଼ ବହୁତ ପ୍ରକାର ସ୍କିମ୍ ଥିଲା, ବହୁତ ଲୋକ ଯେଉଁ ରସିଦ ନାହିଁ କହୁଛନ୍ତି, ବାରମ୍ବାର କଲ୍ ଆସୁଛି, ଯେଉଁ ଗୋଟେ କଥା ପାଇଁ ଆସୁଛି କଲ୍, ଯେଉଁମାନଙ୍କ ରସିଦ ଅଛି ସେମାନେ କ'ଣ କରିବେ, ଯାହାର ବଣ୍ଡ ନାହିଁ, ତ ତାରି ଉପରେ ମୁଁ କିଛି ଜିନିଷ ଲେଖିକି ରହିଛି, ଆପଣ ପଢ଼ିକି ମୁଁ ଶୁଣି ଦେଉଛି। ପ୍ରଥମ କଥା ହେଲା, ଏଇ ଯେଉଁ ଆପଣଙ୍କ ଡାଟା ବେସ୍ ତିଆରି କରାଯାଉଛି, ଏ କେତେ ଦୂର ସତ୍ୟାସତ୍ୟ? ପ୍ରଥମ ନମ୍ବର ହେଲା, ପାନ୍ କାର୍ଡ଼ ଯେଉଁ ଡାଟା ବେସ୍ ତିଆରି କରାଯାଉଛି, ଆକୁ ବର୍ତ୍ତମାନ ନ୍ୟାସନାଲ୍ କମ୍ପାନୀ ଲ ଅଫ୍ ଟ୍ରିବ୍ୟୁନାଲ୍ ତରଫରୁ ଏଇଟା କରାଯାଇଛି, ଗୋଟେ ସଂସ୍ଥାକୁ, କମ୍ପାନୀକୁ ଦିଆଯାଇଛି, ତା'ର କମ୍ପାନୀ ସାଇଟ୍ ନାଁ ହେଲା RESOLUTU, ରେସଲ୍ଟ DCIRRUS। ଆପଣ ମାରିବେ, ସର୍ଚ୍ଚ କରିବେ, ଏଇ ଯେଉଁ ଡାଟା ବେସ୍ଟି ତିଆରି କରାଯାଉଛି, ଇଏ ସମ୍ପୂର୍ଣ୍ଣ ପ୍ରକାର ଗୋଟେ ପ୍ରାଇଭେଟିକରଣ ଡାଟା ବେସ୍ ତିଆରି କରାଯାଉଛି, ଯାହା ଆପଣଙ୍କର ସବୁ ତଥ୍ୟ, ଟଙ୍କା ଦେଇଥିବା, ନେଇଥିବା, କେତେ ଟଙ୍କା ପାଇବେ, କାହା ମାଧ୍ୟମରେ ପାଇବ, ଡାଟା ତିଆରି କରାଯାଉଛି, ଏବଂ ଏହାକୁ ଆପଣଙ୍କର ପାନ୍ କାର୍ଡ଼ କ୍ଲବ୍ ହେଉ, ତା ଗଭର୍ଣ୍ଣମେଣ୍ଟକୁ ଦିଆଯିବ, ଆଉ ତା'ର ସବୁ ଜିନିଷ ତଥ୍ୟ ପାଇବାକୁ ହେଲେ ଆପଣ ନିଜ ଏଜେଣ୍ଟ ସହିତ ଯୋଗାଯୋଗ କରିବେ, କାରଣ ସେମାନେ ପୁରା କମ୍ପ୍ଲିଟଲି ଆପଣ ସେ ଖବର ଦେଇପାରିବେ। ଆପଣ ଯଦି ଠିକ୍ ଲାଗିବ ତାହେଲେ ଆପଣ ଆପ୍ଲାଏ କରନ୍ତୁ, ଯଦି ଆପଣଙ୍କୁ ଭୁଲ ଲାଗିବ ତାହେଲେ ଆପ୍ଲାଏ କରିବା ଦରକାର ନାହିଁ, କାରଣ ମୁଁ କହିନେ ବି ଆପ୍ଲାଏ କରିବେ, ନ କହିନେ ବି ଆପ୍ଲାଏ ଆପଣ କରୁଛନ୍ତି। ତ ମୁଁ କହିବା କଥା ହେଉଛି କ'ଣ, ଏଇ ଯେଉଁ ତାଙ୍କର ଯେଉଁ ବହୁତ ପ୍ରକାର ସ୍କିମ୍ ଥିଲା, RD ସ୍କିମ୍ ତାଙ୍କର ଥିଲା, ଯାହା 66 ମାସ, ଯେଉଁ ଯେଉଁ ଡିଭାଇନ୍ ସ୍କିମ୍ ଥିଲା, ନ୍ୟୁ ରୟାଲ ଗୋଟେ ଥିଲା, FD ସ୍କିମ୍ 108 ମାସ, ଆଉ ଆପଣଙ୍କର ଥିଲା ଗୋଟେ 66 ମାସ ଥିଲା ଡିଭାଇନ୍ ସ୍କିମ୍, ସମ୍ଭବପର ନ ଦେବା ସମ୍ଭବପର ନୁହେଁ ଭିଡ଼ିଓରେ, କିନ୍ତୁ ଆପଣ ଯେଉଁମାନେ ଆପ୍ଲାଏ କରୁଛନ୍ତି ଟିକେ କେୟାରଫୁଲି ଆପ୍ଲାଏ କରୁ, ଯେଉଁମାନଙ୍କ ପାଖରେ ରସିଦ ନାହିଁ, ମୁଁ କଥା କହୁଛି, ଯେଉଁମାନଙ୍କ ରସିଦ ନାହିଁ ସେମାନେ କ'ଣ କରିବେ, ଡେଟ୍ କେଉଁଠୁ ପାଇବେ, ଯେଉଁଟା ମୂଳଧନ କିପରି ପକେଇବେ, ପ୍ରିନ୍ସିପାଲ ଯେଉଁ ଆପଣଙ୍କର ଏଷ୍ଟିମେଟ୍, ଯେଉଁ ଆପଣ ଯେଉଁ ମେଚ୍ୟୁରିଟି ଭ୍ୟାଲୁ କେଉଁଠୁ ପାଇବେ, ଆପଣ ମେଚ୍ୟୁରିଟି ଡେଟ୍ କେଉଁଠୁ ପାଇବେ, ଦେଖନ୍ତୁ। ପ୍ରଥମ କଥା ହେଲା, ଯେଉଁମାନଙ୍କ ରସିଦ ଅଛି ଭଲ କଥା, ଯେଉଁମାନଙ୍କ ରସିଦ ଅଛି ନା, ଯେଉଁମାନଙ୍କ ପାଖରେ ବଣ୍ଡ ନାହିଁ ସେମାନେ କ'ଣ କରିବେ, ସେମାନେ କ'ଣ କରିବେ ନା, ଯେଉଁ ଲେଖା ହେଇଯାଇଛି ଆପଣଙ୍କ ଦେଖିବେ, ଯେଉଁ ରସିଦ ଲେଖା ହେଇଥିବ କେତେ ଟଙ୍କା ଡିପୋଜିଟ୍, ତାକୁ ଆପଣ ପକେଇଦେବେ ପ୍ରିନ୍ସିପାଲ ଆମାଉଣ୍ଟରେ, ଯଦି ସେ ଅପ କିଛି ରସିଦ ଏଜେଣ୍ଟ କିଏ ଦେଇଛନ୍ତି, ଆଉ କିଛି ରସିଦ ଏଜେଣ୍ଟ ମାନେ ଦେଇନାହାନ୍ତି, ଆପଣ ଯେତିକି ରସିଦ ଅଛି ତାକୁ କାଲକୁଲେଟ୍ କରିଦେବେ, କରିକି ତାକୁ ପ୍ରିନ୍ସିପାଲ ଆମାଉଣ୍ଟରେ ପକେଇଦେବେ, ମେଚ୍ୟୁରିଟି ଆମାଉଣ୍ଟ ଟିକେ ଅଧିକ କରି ପକେଇବେ, କାରଣ ସମସ୍ତେ ଜାଣିଛନ୍ତି ମେଚ୍ୟୁରିଟି ଯଦି ବି ଅଧିକ ନ ପକେଇ ପାରିବେ ସେ ମୂଳ ଆମାଉଣ୍ଟ ପକେଇଦେବେ, ଆଉ ସରେଣ୍ଡର ଭ୍ୟାଲୁ ଜାଗାରେ ମେଚ୍ୟୁରିଟି ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟର ଅଧା ଆମାଉଣ୍ଟ ପକେଇଦେବେ ସରେଣ୍ଡର ଭ୍ୟାଲୁରେ। ଯଦିଓ ମୋ କଥାଟି ଭୁଲ ଭାଲ ରହିଯାଉଥିବ, ଦୋଷ ତ ରହିଯାଉଥିବ, ଆମେ କ୍ଷମା କରିଦେବେ, କାରଣ ହେଉଛି କ'ଣ, ସବୁ ତଥ୍ୟ ସମ୍ଭବ ଦେଇପାରିବେ ସମ୍ଭବପର ନୁହେଁ, କାରଣ ପାନ୍ କାର୍ଡ଼ କ୍ଲବ୍ର ଯେତିକି ଅଫିସର ସମସ୍ତେ କାମ ଛାଡ଼ି ସାରିଲେଣି, ସେମାନେ ଏକ ପ୍ରକାର ମାନେ ଇଗ୍ନୋର କରୁଛନ୍ତି ସବୁ କଥାକୁ, ତ ସେମାନଙ୍କୁ ସମସ୍ତେ ଯୋଗାଯୋଗ କରି ତଥ୍ୟ ଆଣିଦେବା ସମ୍ଭବପର ହେଇପାରୁନାହିଁ, ଯେତିକି ମୁଁ ନେଇଛି ଆପଣ କହୁଛି, ଆଉ ତା ସହିତ ଆମେ ବି ଚାହୁଁଛୁ କୌଣସି ପ୍ରକାର ଜନତା ପ୍ରକାର ଲୋକଙ୍କ ପଇସା ଆପଣ ପାଇଯିବା ଦରକାର। କୌଣସି ଚିଟ୍ଫଣ୍ଡ କମ୍ପାନୀ ବୁଡ଼ିଛନ୍ତି ସେ ଯାହା ଅଛନ୍ତି ସମସ୍ତଙ୍କ ଜାଣିଛନ୍ତି, ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆରେ ସେମାने ରେଜିଷ୍ଟର ଥିଲେ, କିଛି RBIରେ ମଧ୍ୟ ରେଜିଷ୍ଟର ଥିଲେ, ସମସ୍ତେ ଗଭର୍ଣ୍ଣମେଣ୍ଟର କିଛି ତାଙ୍କ ଆଇନ କି ତା ତା'ର ରୁଲ ରେଗୁଲେସନ ଫଲୋ କରୁଥିଲେ,
କିନ୍ତୁ ଆଜି ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ସମସ୍ତ ସାରା ଓଡ଼ିଶାରେ ଭାରତବର୍ଷ ସୃଷ୍ଟି ଚିଟ୍ଫଣ୍ଡରେ ସୃଷ୍ଟି ହୋଇଛି ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ପଇସା କିପରି ପାଇବା ଦରକାର ଆପଣଙ୍କର ମୁଁ ଗୋଟେ PDF ଫାଇଲ୍ ଲଗାଇ ଦେଉଛି ଆପଣଙ୍କ ସ୍କ୍ରିନ୍ସଟ୍ ଦେଖିଦିଅନ୍ତୁ ସେବିରୁ କ'ଣ ବାହାରିଛି ଆପଣଙ୍କର ଯେଉଁ ନ୍ୟାସନାଲ୍ କମ୍ପାନୀ ଲ ଅଫ୍ ଟ୍ରିବ୍ୟୁନାଲ୍ କ'ଣ ଆପଣଙ୍କର ସେକ୍ସନ୍ 707 ଯେଉଁ କ'ଣ ଆସିଛି ସବୁ ଦେଖାଇ ଦେଉଛି ଆଉ ସବୁ ବଡ଼ କଥା ହେଲା ଯେଉଁ ରସିଦ ପାଇନାହାନ୍ତି କହୁଛନ୍ତି ଆପଣଙ୍କର ମେଚ୍ୟୁରି ଭଲ ଜାଗାରେ ଆପଣ କ'ଣ ପକାଇବେ ଆପଣଙ୍କ ତ କହିଦେଲି ତା ସହିତ ଆପଣ କ'ଣ କରିବେ ନା ଯେଉଁ ଡେଟ୍ ଲେଖୁଛନ୍ତି କମନ୍ ସେଭେନ୍ ଡେଟ୍ ମାନେ ଷ୍ଟାର୍ଟିଂ ଡେଟ୍ ସେ ରିସିପ୍ଟ ଦେଖିଦେବେ ଷ୍ଟାର୍ଟିଂ ଡେଟ୍ ଲେଖା ହେଇଥିବ କେବେ ଆଉ ଯଦି ରିସିପ୍ଟ ଡେଟ୍ ଫାଷ୍ଟ ରସିଦ୍ ନ ପାଆନ୍ତି ତାହେଲେ ଲାଷ୍ଟ ରସିଦ୍ରୁ ଆପଣ ପଛକୁ ହିସାବ କରିକି ପକାଇଦେବେ ଯେ ଆପଣଙ୍କର କେବେ ଆପଣଙ୍କ ହେଇଥିଲା ଯଦି ବି ଆପଣ ଆପ୍ରୋକ୍ସିମେଟଲି ଯଦି ଠିକ୍ ଏମାଉଣ୍ଟ ନ ଦେଇପାରୁଛନ୍ତି ଯଦି ଠିକ୍ ତଥ୍ୟ ନ ଦେଇପାରୁଛନ୍ତି କିଛି ଅସୁବିଧା ନାହିଁ କାରଣ ଡାଟାଟା ସମ୍ପୂର୍ଣ୍ଣ ପ୍ରକାର ଦେବା ବି ଲୋକ ସମ୍ମୁଖୀନ ବହୁତ ବର୍ଷ ହେବା ପରେ ଆପଣଙ୍କର ରସିଦ କାପାର ହଜିଯାଇଥାଇପାରେ କିଛି ମାନେ ଚିରି ଯାଇଥାଇପାରେ କି ଏଜେଣ୍ଟ ଆପଣ ନ ଦେଇଥାଇପାରେ ଯେତିକି ଯାହା ଅଛି ତାକୁ ଆପଣ କାଉଣ୍ଟିଂ କରିକି ଦୋକାନବାଲା କୁହନ୍ତୁ ଯଦି ନିଜେ ବି ମୋବାଇଲରେ ବି କରୁଛନ୍ତି ବି କରିପାରିବେ କିଛି ଅଲଗା କାହାକୁ ପଇସା ଦେବା ଦରକାର ନାହିଁ ଯେଉଁମାନେ ଅଧିକ ପଇସା ନେଉଛନ୍ତି ସେମାନେ ତୁମକୁ ରିକ୍ୱେଷ୍ଟ କରି କହୁଛି ଅଧିକ ପଇସା ନିଅନ୍ତୁ ନାହିଁ ଯାହା ଗୋଟେ ଆବଶ୍ୟକତା ଆପଣଙ୍କର ନିଅନ୍ତୁ କାରଣ ସାଇଟ୍ ଅବଶ୍ୟ ସ୍ଲୋ ହେଉଛି ମୁଁ ଜାଣିପାରୁଛି କିନ୍ତୁ ସାଇଟ୍ ଠିକ୍ ହୋଇଯିବ କାରଣ ଯେହେତୁ ଗୋଟେ ସାଇଟ୍ରେ ସମସ୍ତେ ଯାଉଛନ୍ତି ସେ ସାଇଟ୍ଟି ପୁରା ସ୍ଲୋ ହୋଇଯାଉଛି ଯଦି ଆପଣଙ୍କର ଫୁଲ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ମୋର ଅଲରେଡ଼ି ମୋ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଦେଇଦେଉଛି ତାହେଲେ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରେ କିପରି ଆପଣ A to Z ଆପ୍ଲାଏ ଆପଣ କରିପାରିବେ ତା ସହିତ ଯଦି ଆପଣଙ୍କର ମୋ ସୋସିଆଲ୍ ମିଡ଼ିଆରେ ମୁଁ ମିଥ୍ୟା ପ୍ରଚାର କରିବା ମୋର ବିଲକୁଲ ଉଦ୍ଦେଶ୍ୟ ନୁହେଁ ଯେହେତୁ ଏଥିରେ କମ୍ ସଂଖ୍ୟକର କ୍ରିଏଟର୍ ଅଛନ୍ତି ନ୍ୟୁଜ୍ଟା ସମସ୍ତେ ଦେଇପାରୁନାହାନ୍ତି ବାଧ୍ୟକି ମୁଁ ଦେଉଛି ମୁଁ ଯଦି ମନା କରିବି ଆପଣ ବି କରିବେ ହଁ କହିଲେ ବି ଆପଣ ବି କରିବେ ତେଣୁ ଯାହା ବି ହେଲେ ଆମର ଉଦ୍ଦେଶ୍ୟ ଲୋକ ପଇସା ପାଇଯିବା ଦରକାର ତ ଭିଡ଼ିଓ ଯଦି ସେ ଭଲ ଲାଗିଲା ସେ ଲାଇକ୍ କରିବେ କମେଣ୍ଟ କରିବେ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ ରଖିବେ ଜୟ ହିନ୍ଦ ଜୟ ଭାରତ